ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣାଖିଆ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ଘରେ ସ୍ପେଶାଲ ପଣା ପ୍ରସ୍ତୁତ ଚାଲିଛି। ଆଉ ଏପଟେ ଯେହେତୁ ଆଜି ଲାଷ୍ଟ ମଙ୍ଗଳବାର ଚୈତ୍ର ମାସରେ, ଏପଟେ ମା ମଙ୍ଗଳାଙ୍କର ବି ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ କଥା କ'ଣ କହିବି? ମାଙ୍କ ମହିମା ଅପାର। ମାଙ୍କ ବିଷୟରେ ମୁଁ ଆଉ ଗୋଟେ ମିନି ବ୍ଲଗ୍ରେ ଆଣିବି କି ମାଙ୍କ ନେଇକି ମୋର ବହୁତ ସାରା ଅନୁଭୂତି ଅଛି। ତାପରେ ମୁଁ ପଳେଇ ଆସିଥିଲି ବଜରଙ୍ଗବାଲୀଙ୍କ ମନ୍ଦିର। ଯେହେତୁ ଆଜି ହନୁମାନ ଜୟନ୍ତୀ ଥିଲା, ମୁଁ ଭଗବାନଙ୍କ ପାଖରେ ପୂଜା କରିବାର ମୋର ଥିଲା। ଏପଟେ ପ୍ରଭୁଙ୍କ ପୂଜା କରିସାରିଲା ପରେ ଏଠି ନନା ଫୁଲମାଳ ଚଢ଼ଉଛନ୍ତି। ତ ସେଇ ଭିତରେ ପଳେଇ ଆସିକି ମୁଁ ଦେଖେ ତ ଗୋଟେ ଛୋଟ ପିଲାଟେ ତା ମାଆଙ୍କୁ ସାହାଯ୍ୟ କରୁଛି ଏପଟେ ଦୀପ ଲଗେଇବାରେ। ବହୁତ ଭଲ ଲାଗିଲା ସେ ଭିଡ଼ିଓ ଦେଖିକି। ଆଜିକାଲି ପିଲା ତ ବହୁତ ଦୁଷ୍ଟ, ବହୁତ ଇଏ ହୁଅନ୍ତି। ଦେଖନ୍ତୁ, ଆ ଭଳି ହୁଅନ୍ତି। ହେଲେ କ'ଣ କରିବୁ? ଏଠି ଦେଖନ୍ତୁ, ସେ କେତେ ସୁନ୍ଦର ତାଙ୍କ ମାଆଙ୍କୁ ହେଲ୍ପ କରୁଛି। ଆଉ ସେ ଏତେ ସୁନ୍ଦର ଛୋଟ ପିଲାଟା ମୋର ବି ସାଙ୍ଗ ହେଇଗଲା। ଆଉ ମୋ ପାଖରେ ବସିକି ସେ ଗୋଟେ ଶଙ୍ଖ ନେଇକି ଆସିଛି, ମୋ ପାଖରେ ଶଙ୍ଖ ବଜେଇଲା। ମୁଁ କହିଲି, "ସତରେ ତୁମେ ଶଙ୍ଖ ବଜା?" ସେ କହିଲା, "ହଁ, ମୋତେ ଶଙ୍ଖ ବଜା ଶିଖିଛି।" ଆ ଭିତରେ ଏଇ ଛୋଟ ପିଲାଟା ତାର ବେଲୁନ ହଜେଇ ଦେଇଛି। ସେ ବେଲୁନଟା ମୋ ପାଖରେ ଅଛି। ତ ମୁଁ କହିଲି, "ଏ ବେଲୁନଟା ତ ମୋର ନା?" "ହଁ।" ମୋ ପାଖରୁ ସେ ନେଇଗଲା ବହୁତ ଖୁସିରେ। ମୁଁ କହିଲି, ସେ ଛୋଟ ପିଲାକୁ କହିଲି, ମୁଁ କହିଲି, "ତମେ ଯଦି ଶଙ୍ଖ ବଜା ଶିଖିଛ, ମୋ ପାଖରେ ଶଙ୍ଖ ବଜେଇ ପାରିବ ନା?" "ହଁ।" ଦେଖନ୍ତୁ, ସେ କେତେ ସୁନ୍ଦର ଶଙ୍ଖ ବଜାଉଛି। ଆଉ ବହୁତ ଭଲ ଲାଗିଲା। ମନ୍ଦିର ମାନେ ଶଙ୍ଖ, ଘଣ୍ଟା, ହୁଳହୁଳିରେ ଏସବୁରେ ବାଜିଲେ ହିଁ ବହୁତ ଭଲ ଲାଗେ, ଶାନ୍ତ ଲାଗେ। ବହୁତ ଭଲ ଲାଗିଲା। ଏ ପିଲା ସହିତ କିଛି ସମୟ ମୁଁ ଅତିବାହିତ କଲି। ଆଉ ସେ ପିଲା ତ ମୋ ସହିତ ବହୁତ ମିସିଂ ଆଉ ବହୁତ କଥା ବି ହେଲା। ରହୁଛି, ଟାଟା।